କେହି ବି ଦେଖିଲେ ବିଶ୍ୱାସ କରିବେନି ଏଇଟା ବଳକା ରୁଟିରେ ହେଇଛି, କିନ୍ତୁ ବଳକା ରୁଟିରେ ଏପରି ସତରେ ବହୁତ ସୁନ୍ଦର ଏମିତି ସ୍ନାକ୍ସ ହେଇପାରେ, ଥରେ ୟାକୁ ନିହାତି ଟ୍ରାଏ କରନ୍ତୁ। ନମସ୍କାର, ମୁଁ ସ୍ୱର୍ଣ୍ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବଳକା ରୁଟିରେ ଗୋଟେ ବହୁତ ବଢିଆ ବ୍ରେକଫାଷ୍ଟ ବନେଇବା, ଆପଣ ତାକୁ ସ୍ନାକ୍ସ ମଧ୍ୟ କହିପାରନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନ୍କୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ବଳକା ରୁଟିରେ ଆଜି ଆମେ ଗୋଟେ ବହୁତ ବଢିଆ ବ୍ରେକଫାଷ୍ଟ ବା ଆପଣ ତାକୁ କହିପାରନ୍ତି ଗୋଟେ ଭଲ ସ୍ନାକ୍ସ ଆଜି ଆମେ ବନେଇବା। ତ ସେଥିପାଇଁ ଏଠି ମୁଁ ଦୁଇଟା ରୁଟିକୁ ନେଇଯାଇଛି। ଦୁଇଟା ରୁଟି ପାଇଁ ଏଠି ମୁଁ ଦୁଇଟା ଛୋଟ ସାଇଜ୍ର ଆଳୁକୁ ସିଝେଇକି ନେଇଛି, ଅଳ୍ପ କିଛି କଟା ପିଆଜ ବିଲକୁଲ ଚୁନ୍ ଚୁନ୍ କରିକି ନେଇଛି, ଟମାଟୋ ସସ୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବେସନ, ଏଠି ମୁଁ ଗୋଟେ ଗିନା ଖଣ୍ଡେ ବେସନ ନେଇଛି ବା ଆପଣ କହିପାରନ୍ତି କି ଏଠି ମୁଁ 100 ଗ୍ରାମ ଖଣ୍ଡେ ବେସନକୁ ନେଇଛି, ସ୍ୱାଦ ଅନୁସାରେ ଲୁଣକୁ ଆମେ ଏଠି ନେଇଛେ। ତ ପ୍ରଥମେ ଆମେ ଆଳୁକୁ ଭଲ ଭାବରେ ଚକୁଡ଼ି ନବା ଏଇଭଳି ଭାବରେ। ଏଇଟା ବିଲକୁଲ ଇଜି ଆଉ ସିମ୍ପଲ ରେସିପି। ଆପଣଙ୍କ ପାଖେ ଯଦି ବଳକା ରୁଟି ବଞ୍ଚିଯାଇଛି ଆପଣ ତାକୁ ନ ଫୋପାଡ଼ିକି ଏଇଭଳିକା ଗୋଟେ ବଢିଆ ବ୍ରେକଫାଷ୍ଟ ମଧ୍ୟ ବନେଇ ପାରନ୍ତି, ବହୁତ ବଢିଆ ଲାଗିବ। ଆଳୁଟି ଏବେ ଆମର ଭଲ ଭାବରେ ଚକଡ଼ି ହେଇସାରିଛି, ଏବେ ଏଥିରେ ମୁଁ 1/2 ଚାମଚ ଖଣ୍ଡେ ଲଙ୍କା ଗୁଣ୍ଡକୁ ପକଉଛି। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ପକେଇ ପାରନ୍ତି, 1/2 ଚାମଚରୁ ଟିକେ କମ ହବ। ଏଠି ମୁଁ ଧନିଆ ଗୁଣ୍ଡକୁ ପକଉଛି, ସ୍ୱାଦ ଅନୁସାରେ ଲୁଣ ଏଠି ମୁଁ ପକଉଛି, 2 ଚାମଚ ଖଣ୍ଡେ ଏଠି ମୁଁ କଟା ପିଆଜକୁ ମଧ୍ୟ ପକେଇ ନେଉଛି। ଆଉ ମନେ ରଖି ପିଆଜକୁ ଆପଣଙ୍କୁ ବିଲକୁଲ ଛୋଟ ଛୋଟ ଆକାରରେ କାଟିବାର ଅଛି, ଆଉ ଆଳୁକୁ ଭଲ ଭାବରେ ଚକଡ଼ିବାର ଅଛି। ତ ଏବେ ଆମେ ଏସବୁକୁ ଭଲ ଭାବରେ ମିଶେଇ ନବା। ଆଳୁ ମସଲାଟି ଏବେ ଆମର ବିଲକୁଲ ରେଡି ହେଇସାରିଛି। ତ ଏବେ ଆମେ ଆମର ବ୍ୟାଟର ରେଡି କରିବା। ତ ସେଥିପାଇଁ ଏଠି ମୁଁ ବେସନକୁ ପକେଇ ନେଲି। ତ ବେସନ ଏଠି ମୁଁ 1/2 ଚାମଚ ଟିକେ କମ ହବ ହଳଦୀ ଗୁଣ୍ଡକୁ ପକେଇ ନେଉଛି, ଆଉ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକେଇ ନେଉଛି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ମିଶେଇ ନବା, ଆଉ ଏଥିରେ ଅଳ୍ପ ଅଳ୍ପ କରିକି ପାଣିକି ପକେଇ ଆର ଗୋଟେ ବ୍ୟାଟର ରେଡି କରିନେବା। ବ୍ୟାଟରକୁ ବିଲକୁଲ ବି ପତଲା କରିବେନି, ତାର କନସିଷ୍ଟାନ୍ସି ଟିକେ ମୋଟା ରଖିବେ। ତ ଆମକୁ ଏଇଭଳି ଭାବରେ ଅଳ୍ପ ଅଳ୍ପ କରିକି ପାଣି ପକେଇକି ତାର ଗୋଟେ ଭଲ ବ୍ୟାଟର ରେଡି କରିବାର ଅଛି। ଦେଖନ୍ତୁ ବ୍ୟାଟର ମଧ୍ୟ ଆମର ଏଠି ରେଡି ହେଇସାରିଛି, ଆଉ ଆର କନସିଷ୍ଟାନ୍ସି କେତିକି ଅଛି ଆପଣ ଦେଖିପାରୁଥିବେ। ଏଟାକୁ ଆପଣ ଜମା ବି ବିଲକୁଲ ପାଣିଆ କରିବେନି, ଆର କନସିଷ୍ଟାନ୍ସି ଏତିକି ହିଁ ରହିବ। ତ ଏବେ ଏଟାକୁ ଆମେ ଗୋଟେ ସାଇଡ୍ କରିନେବା। ତ ଏଠି ଆମେ ଯୋଉ ରୁଟିକୁ ନେଇଛେ, ଗୋଟେ ରୁଟିରେ ଆମେ ଟମାଟୋ ସସ୍କୁ ଲଗେଇ ନବା, ଆଉ ତାକୁ ଚାରିଆଡେ ଭଲ ଭାବରେ ଲଗେଇ ନବା। ଆପଣଙ୍କ ପାଇଁ ଯଦି ଟମାଟୋ ସସ୍ ନେଇଥିଲେ ଆପଣ ଏଠି ଟମାଟୋ ସସ୍ ବଦଳରେ କୋଉ ବି ସସ୍ ବା ଚଟଣିକୁ ୟୁଜ୍ କରିପାରନ୍ତି, ଧନିଆ ଚଟଣି ହଉ ବା ପୋଦିନାର ଚଟଣି ହଉ ଆପଣ ତାକୁ ମଧ୍ୟ ନେଇପାରନ୍ତି। ତ ଗୋଟେ ରୁଟିରେ ଆମେ ଟମାଟୋ ସସ୍ ଲଗେଇ ସାରିଛେ, ଏବେ ଏଇଟାକୁ ଆମେ ସାଇଡ୍ କରିନେବା। ଏଠୁ ଆମେ ଆଉ ଗୋଟେ ରୁଟି ନେଇଛେ, ସେ ରୁଟିରେ ଆମେ ଏଇଭଳି ଭାବରେ ଆଳୁକୁ ଲଗେଇ ନବା ସବୁଆଡେ ଭଲ ଭାବରେ, ଆଉ ଆଳୁକୁ ବେଶୀ ମୋଟା କରିକି ଲଗେଇବେନି, ବିଲକୁଲ ଫ୍ଲାଟ୍ ଆକାରରେ ବା ଟିକେ ପତଲା ଆକାରରେ ଆପଣ ଦେଖିପାରୁଥିବେ କେତିକି ମୁଁ ଲଗେଇଛି, ସେଇଭଳିକା ଆପଣଙ୍କୁ ଏଇଟାକୁ ଚାରିଆଡେ ଭଲ ଭାବରେ ଲଗେଇବାର ଅଛି। ଏଇଭଳି ଭାବରେ ତ ଦେଖନ୍ତୁ ଏଠି ମୁଁ ସବୁ ଆଳୁର ପୁର ଗୁଡିକୁ ଭଲ ଭାବରେ ଲଗେଇ ନେଇଛି, ଆଉ ଆମେ ଏଠି ଯୋଉ ଆଉ ଗୋଟେ ରୁଟିରେ ଟମାଟୋ ସସ୍କୁ ଲଗେଇଥିଲେ ତାକୁ ଆମେ ଏଇଭଳି ଭାବରେ ଲଗେଇ ନବା, ଆଉ ତାକୁ ଟିକେ ଭଲ ଭାବରେ ପ୍ରେସ୍ କରିନେବା। ତ ରୁଟିଟି ଏବେ ଆମର ବିଲକୁଲ ସେଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ କଟ୍ କରିବା ବା କାଟିବା ଗୋଟେ ଛୁରୀ ସାହାଯ୍ୟରେ। ଆପଣଙ୍କ ପାଖେ ଯଦି ପିଜା କଟର ଅଛି ତାହେଲେ ଆପଣ ସେଇ ସାହାଯ୍ୟରେ ମଧ୍ୟ ଆକୁ କାଟିପାରନ୍ତି। ଏଇଭଳି ଭାବରେ ଆକୁ ଆମେ କଟ୍ କରିନେବା। ତ ଦେଖନ୍ତୁ ଏବେ ଏଇଟା ଆମର କଟ୍ ହେଇସାରିଛି, ଏବେ ଏଇଟାକୁ ଆମେ ଏଇଭଳି ଭାବରେ କଟ୍ କରିବା ଏବେ। ତ ଦେଖନ୍ତୁ ଏବେ ସବୁ ରୁଟିକୁ ମୁଁ 4 ଭାଗରେ କରିନେଇଛି, ଆପଣ ଚାହିଁଲେ ଏଇଟାକୁ ଏତିକି ରଖିପାରନ୍ତି, ନହେଲେ ଆପଣ ଏଇଟାକୁ ମଧ୍ୟ ଆଉ ଟିକେ କଟ୍ କରିପାରନ୍ତି ଏଇଭଳି ଭାବରେ। ତ ଦେଖନ୍ତୁ ଏବେ ମୁଁ ଏଠି ସବୁ ରୁଟିକୁ ଭଲ ଭାବରେ କାଟି ନେଇଛି, ଆଉ ତାକୁ ଏଇଭଳି ପିସ୍ ଆକାରରେ କରିନେଇଛି, ଆଉ ଏଠି ଆମେ 2ଟା ରୁଟିରେ 8ଟା ଆମେ ପ୍ରସ୍ତୁତ କରୁଛେ। ତ ଏବେ ଏଇଟାକୁ ଆମେ ଛାଣିବା,
ତ ଏଠି ଆମର ବ୍ୟାଟର ମଧ୍ୟ ରେଡି ଅଛି। ଏବେ ଏଇଟାକୁ ଆମେ ଏଇଭଳି ଭାବରେ ଡିପ୍ କରିନବା, ବେଶୀ ମୋଟାରେ ଆପଣ ତାକୁ ଡିପ୍ କରିବେନି, ବେସନରେ ବିଲକୁଲ ଏଇଭଳି ଭାବରେ। ଆଉ ଏବେ ଏଇଟାକୁ ଆମେ ଛାଣିବା। ଛାଣିବା ପାଇଁ ଏଠି ମୁଁ ଆଗରୁ ତେଲକୁ ଗରମ କରିକି ରଖିଥିଲି, ତ ଏବେ ଏଇଟାକୁ ଆମେ ଉପରେ ପକେଇ ନବା। ଗୋଟେ ପଟେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇସାରିବା, ତାକୁ ଆମେ ଆର ପଟେ ଓଲଟି ନବା। ଏଇ ସମୟରେ ଗ୍ୟାସର ଆଞ୍ଚକୁ ଆପଣ ବିଲକୁଲ ମିଡିୟମରେ ରଖିବେ ବା ସ୍ଲୋରୁ ମିଡିୟମରେ ରଖିବେ। ତ ଗୋଟେ ପଟ ଏବେ ଆମର ହେଇସାରିଲାଣି, ତାକୁ ଆମେ ଆର ପଟକୁ ଓଲଟି ନବା। ଆଉ ଏଇଟା ଦେଖିଲେ ବି କେହି କହିବେନି କି ଏଇଟା ବଳକା ରୁଟିରେ ଗୋଟେ ଆମେ ସ୍ନାକ୍ସ ବା ବ୍ରେକଫାଷ୍ଟ ବନେଇଛେ ବୋଲି ଲାଗୁଛି, ଯେମିତି ଆମେ ଗୋଟେ ବ୍ରେଡ୍ ପକୋଡ଼ା ଖାଉଛେ ସେଇଭଳିକା ଏଇଟା ଦେଖାଯାଉଛି। ତ ଆପଣ ବି ନିଶ୍ଚୟ ଗୋଟେ ଥର ବଳକା ରୁଟିରେ ଏଇଭଳିକା ସ୍ନାକ୍ସ ବା ବ୍ରେକଫାଷ୍ଟ ବନାନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏବେ ଏଇଟା ଆମର ହେଇସାରିଲାଣି, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ରୁଟି ଗୁଡ଼ିକୁ ମଧ୍ୟ ଆମେ ଛାଣିନେବା। ସେମ୍ ପ୍ରୋସେସ୍ରେ ଏଠି ମୁଁ ବାକି ବଳକା ରୁଟି ଗୁଡ଼ିକୁ ମଧ୍ୟ ପକେଇ ନେଇଛି ତେଲରେ। ଏବେ ଏଇଟାକୁ ଆମେ ଆର ପଟକୁ ଓଲଟି ନେବା, ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି। ଏବେ ଏଇଟା ଆମର ହେଇସାରିଛି, ଆକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍କୁ କାଢ଼ିନେବା। ଦେଖନ୍ତୁ ଏବେ ଆମର ବଳକା ରୁଟିରେ ବ୍ରେକଫାଷ୍ଟ ବା ପକୋଡ଼ା ବିଲକୁଲ ରେଡି ହେଇସାରିଛି। ଆପଣ ବି ନିଶ୍ଚୟ ଏଇଭଳି ରେସିପିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଆଶା କରୁଛି କି ଆଜିର ଏଇ ବଳକା ରୁଟିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥିବ। ତ ପସନ୍ଦ ଆସିଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।